କୁଆଡ଼େ ଯାଉଛୁ? ଡ୍ରେସ୍ କିଣି ଯାଉଛୁ। ଅଙ୍ଗି ଅଙ୍ଗି କିଣିଲେ କ'ଣ କରିବୁ? ପିନ୍ଧିବୁ ଚା ନୂଆ ଡ୍ରେସ୍। ଚା ଆମ ବାବୁ ଆଜି ଡ୍ରେସ୍ କିଣି ଯାଉଛି। ଯାଉଛନ୍ତି ଏବେ ଦୋକାନ। ବୋପା ପୁଅ ହେଇକି ଆଗ ହେଇଗଲେଣି। ଗାଳି କରିବା ଜାଣିଛି। ଡ୍ରେସ୍ କିଣି ଆଇଛି ଏଠି। ଇଏ ବଡ଼ ଅଫିସର ଏଠି ବଇଛନ୍ତି ଦେଖନ୍ତୁ। ଏ ଦୋକାନ ମାଲିକ। କ'ଣ କ'ଣ କିଣିଲୁ? କ'ଣ କ'ଣ କିଣିଲୁ? ଏଟା ଅଙ୍ଗି ଆଣିଲୁ? କାହିଁ ଦେଖା ସାଇଜରେ ଏତିକି ଆଣିବାକୁ ଯାଇଥିଲୁ? ଆଉ ସେଇଟା ଗୋଟେ ଆଉ ଗୋଟେ କେଉଁଟା? ଏଇଟା ଆଉ ପ୍ୟାଣ୍ଟ? ପ୍ୟାଣ୍ଟ ନାହିଁ।